କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଏବେ ଆମେ ଶ୍ରବଣ କରିବା କେବଳ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମ। ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ତରଫରୁ ସମସ୍ତ ଭକ୍ତମାନଙ୍କୁ ବା ଦର୍ଶକମାନଙ୍କୁ ଆଜି ଦିନର ଶୁଭ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆଜି ସର୍ବପ୍ରଥମେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଦିନଟି ସମସ୍ତମାନଙ୍କ ପାଇଁ ମଙ୍ଗଳମୟ, ଆନନ୍ଦମୟ ହେଉ। ମହାପ୍ରଭୁ ଆଜି ନବଜାତ ଶିଶୁମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରହିଛି ରାତି 12ଟା 16 ମିନିଟ୍ ପର୍ଯ୍ୟନ୍ତ। ତାପରେ ସପ୍ତମୀ ତିଥିଙ୍କର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ସମ୍ପୂର୍ଣ୍ଣ ରୂପରେ ମୀନ ରାଶି 60 ଦଣ୍ଡ ଅବସ୍ଥାନ କରିଛନ୍ତି। ଆଜି ନକ୍ଷତ୍ର ହେଉଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର ଦିନ 2 ଘଟିକା 32 ମିନିଟ୍ ପରେ ରେବତୀ ନକ୍ଷତ୍ରଙ୍କର ମଧ୍ୟ ଯୋଗ ହେଉଛନ୍ତି। ଆଜି ଦୁଇ ଦୁଇଟି ତିଥି ରହୁଛନ୍ତି ଏବଂ ଦୁଇଟି ନକ୍ଷତ୍ର ରହୁଛନ୍ତି। ଆଜି ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣ ଭଗବାନ ଆଜି ମକର ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଜାନୁଆରୀ ମାସ 24 ତାରିଖ, ଶନିବାର। ଆଜି ଦିନଟି ସମସ୍ତ ଦର୍ଶକମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 27 ମିନିଟ୍ 35 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 29 ମିନିଟ୍ 53 ସେକେଣ୍ଡ। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ ବା ଧରାବତରଣ କରିବେ, ତାଙ୍କର ଆଜି ମୀନ ରାଶି ହେବ। ଆଜି ଘାତବାର ରହିଛି। ଆଜି ଶନିବାର ହେତୁ ମକର ରାଶିର ଘାତବାର ରହିଛି ଆଜି। ଏବଂ ଆଜି ଯେହେତୁ ଶନିବାର, ଧନୁ ରାଶିର ମଧ୍ୟ, ଆଜି ଯେହେତୁ ଶନିବାର, ଧନୁ ରାଶିର ମଧ୍ୟ ଘାତ ଚନ୍ଦ୍ର ରହୁଛନ୍ତି। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଆଜି କରିବେ, ସେମାନେ ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ, ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତି 12ଟା 16 ମିନିଟ୍ ପରେ ଯେଉଁମାନେ ମହାପ୍ରୟାଣ ବା ମୃତ୍ୟୁବରଣ କରିବେ, ତାଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି କେବଳ 12 ଜନିତ ପୁଷ୍କର ଦୋଷ ରହିଛି। ରାତି 2ଟା 16 ମିନିଟ୍ ପରେ ବାର ଏବଂ ତିଥି ଦୁଇଟି ଜାଗାର ପୁଷ୍କର ଦୋଷ ରହିଛି। ଏହା ଶାନ୍ତିକରଣୀୟ। ଶାସ୍ତ୍ରର ମାନ୍ୟତା ହିସାବରେ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଆଜି ନିଷିଦ୍ଧ ଖାଦ୍ୟ, ଆଜି ନିମ୍ବ ଭକ୍ଷଣ କରିବା ପାଇଁ ମନା କରାଯାଇଛି ବା କୌଣସି ପିତା ଜାତୀୟ ଦ୍ରବ୍ୟ ଆପଣ ଆଜି ଖାଇବା ପାଇଁ ମନା କରାଯାଇଅଛି ଶାସ୍ତ୍ରରେ। ଆଜିର ଅମୃତ ବେଳା ସକାଳ 10 ଘଟିକା 26 ମିନିଟ୍ ଠାରୁ 1 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ରହୁ ଏବଂ ରାତି 7 ଘଟିକା 58 ମିନିଟ୍ ଠାରୁ 10 ଘଟିକା 22 ମିନିଟ୍ ମଧ୍ୟରେ ଗୋଟେ ଶୁଭ ବେଳା ମଧ୍ୟ ଆଜି ରହୁଛନ୍ତି। ଆଜିର କାଳବେଳା ପ୍ରାତରୁ 7ଟା 48 ମଧ୍ୟରେ ଆଜି ଗୋଟେ କାଳବେଳା ରହୁଛି ଏବଂ ପୁନର୍ବାର ଅପରାହ୍ନ 4 ଘଟିକା 6 ମିନିଟ୍ ଠାରୁ 5 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ କାଳବେଳା ରହୁଛି। ତେଣୁ ଆଜି ଯେଉଁମାନେ ଶୁଭକର୍ମ କରୁଛନ୍ତି, ପ୍ରାତରୁ କିଛି ସମୟ ଛାଡ଼ି ଅମୃତ ବେଳାରେ ବା ଶୁଭ ବେଳାରେ ଦିନ 10ଟା 26 ପରେ ଆପଣ ଆଜି ଶୁଭ ମୁହୂର୍ତ୍ତରେ ଶୁଭ କାର୍ଯ୍ୟ ବା କୌଣସି ଦୂରଯାତ୍ରାକୁ ଗମନ କରନ୍ତୁ। ନଚେତ୍ ଯେଉଁମାନଙ୍କର ଆଜି ପ୍ରାତରୁ ଅଚାନକ ବା ହଠାତ୍ ଦୂରଯାତ୍ରା ଗମନ କରିବାକୁ ଯୋଗ ରହୁଛି ବା ଚାହୁଁଛନ୍ତି, ସେମାନେ ଆଜି ନିଜର ଈଶାନ ଗୃହରେ ବା ଈଶାନ କୋଣରେ ଗୋଟିଏ ଘିଅ ଦୀପ ଆପଣଙ୍କ ଇଷ୍ଟଦେବୀ ବା ଇଷ୍ଟଦେବଙ୍କ ନିକଟରେ ବସେଇକି ଯାଆନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ। 12 ଗୋଟି ରାଶିର କିପରି କଟିବ ଆଜିର ଦିନ, କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରିବେ, ଆଜି ଆପଣଙ୍କୁ ଆଜି କାର୍ଯ୍ୟ ହାନିର ଯୋଗ ରହିଛି। ଆଜି ଆପଣ କାର୍ଯ୍ୟରେ ସଫଳ ହୋଇପାରିବେ ନାହିଁ। ଯେଉଁ କାର୍ଯ୍ୟ କରିବେ, ଅନ୍ୟର ସହାୟତାରେ ଆପଣ ଆଜି ସଫଳ ହୋଇପାରନ୍ତି, କିନ୍ତୁ ନିଜେ କୌଣସି କାର୍ଯ୍ୟକୁ କରିବେ, ଆପଣ ଆଜି ସଫଳ ହୋଇପାରିବେ ନାହିଁ। ଆପଣଙ୍କର ଆଜି କାର୍ଯ୍ୟ ହାନିର ଯୋଗ ରହିଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ କିଛି ଅପମାନିତ ଆପଣମାନେ ହୋଇପାରନ୍ତି। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ଆପଣ ମଧ୍ୟ ଆଜି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଅପମାନିତ ହୋଇପାରନ୍ତି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। କର୍ମକ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଟିକେ ଆଜି କାର୍ଯ୍ୟହାନିର ଯୋଗ ଆପଣମାନଙ୍କର ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା ପ୍ରାପ୍ତିରେ ଆପଣମାନଙ୍କ ପାଇଁ ଟିକେ ବିଳମ୍ବ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କମଳା, ଲାଲ ଏବଂ ଗୋଲାପୀ। ଆପଣ ଆଜି କୌଣସି ହନୁମାନ ମନ୍ଦିରରେ ଏକମୁଖୀ ହୁଅନ୍ତୁ, ନଚେତ ପଞ୍ଚମୁଖୀ ହନୁମାନ ହୁଅନ୍ତୁ। ତାଙ୍କ ନିକଟରେ କିଛି ବେଲପତ୍ରରେ ରାମ ନାମ ଲେଖି, ରାମ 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 ନାମ ଲେଖି ଆପଣ ଆଜି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆପଣଙ୍କର ଆଜି ଆୟ ଅଧିକ ରହିଛି, ବ୍ୟୟ କମ୍ ରହିଛି। ଆପଣଙ୍କୁ ଆଜି କୌଣସି କ୍ଷେତ୍ରରୁ କିଛି ପୁଞ୍ଜି ପ୍ରାପ୍ତ ହୋଇପାରେ। ଆପଣ ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ବିନିଯୋଗ କରିଛନ୍ତି ପୂର୍ବରୁ, ଆପଣଙ୍କୁ କିଛି ତାର ଲାଭ ମିଳିନାହିଁ, ଆଜି ମଧ୍ୟ ସେ ସମସ୍ୟାର ସମାଧାନ ହୋଇଯିବ। ଆଜି ମଧ୍ୟ ଆପଣଙ୍କୁ ଅଧିକ ଲାଭ ମିଳିବ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ମାଲି ମକଦ୍ଦମା କ୍ଷେତ୍ରରେ ଆଜି ଆପଣ ବିଜୟ ଲାଭ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ନୂତନ ବନ୍ଧୁ ମିଳନର ଯୋଗ ରହିଛି। ନୂତନ ଧାତୁ ଦ୍ରବ୍ୟ ଆଜି ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। କିପରି କଟିବ ଆଜି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଦିନ? ଆଜି ମିଥୁନ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆପଣଙ୍କର ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି। ଯଦି ପୂର୍ବରୁ କିଛି ମାଲି ମକଦ୍ଦମା ରହିଅଛି, ତାର ମଧ୍ୟ ଆଜି ସମାଧାନର ଯୋଗ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଅଛି। ଆପଣଙ୍କ ଦିନଟି ଆଜି ଆନନ୍ଦ ଉଲ୍ଲାସର ସହିତ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି ମଧ୍ୟ। ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ଆଜି ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ହଳଦିଆ ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। କିପରି କଟିବ ଆଜି କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଦିନ? ଆଜି କର୍କଟ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣମାନେ ଆଜି କୌଣସି ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ଆପଣ ଆଜି କିଛି ଦ୍ରବ୍ୟ ଦାନ କରିପାରନ୍ତି। ଆପଣଙ୍କର ଆଜି ମନରେ ପରୋପକାରିତା ଜାଗ୍ରତ ହେବ। ଆପଣ ଆଜି କୌଣସି ଗରିବ ଲୋକମାନଙ୍କୁ ଖାଦ୍ୟ ପଦାର୍ଥ ମଧ୍ୟ ଆଜି ଦାନ କରିପାରନ୍ତି। କିଛି ବସ୍ତ୍ର ମଧ୍ୟ ଆଜି ଦାନ କରିପାରନ୍ତି। ଆପଣ ଆଜି ଅନ୍ୟ ଲୋକମାନଙ୍କୁ ସହଯୋଗ କରିବାର ମନ ଆପଣଙ୍କର ଆଜି ରହିବ। ପରର ଉପକାର ଆପଣଙ୍କ ମନରେ ଆଜି ଜାଗ୍ରତ ହେବ। ମହିଳାମାନଙ୍କ କ୍ଷେତ୍ରରେ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଆପଣଙ୍କ ମନ ଆଜି ଦିନ ତମାମ ପର ଉପକାରରେ ରହିବ। ଆଜି ଆପଣ କୌଣସି ଦରିଦ୍ର ଭିକ୍ଷୁକଙ୍କୁ ଯଦି ଦେଖିବେ, ତା ପାଇଁ ଆପଣଙ୍କ ମନରେ ଆଜି ଦୟା ଜୀବେ ଦୟା ଆଜି ସୃଷ୍ଟି ହେବ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବହୁତ ବଢ଼ିଆ ରହିଛି। ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ 5 ଗୋଟି ବିଲ୍ୱପତ୍ର, ତା ଦେହରେ ରକ୍ତ ଚନ୍ଦନରେ ରାମ ନାମ ଲେଖିକି ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛି। ତେଣୁ ଆଜି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ଆପଣଙ୍କର କିଛି ଦୁଃଖ ଖବର ମିଳିପାରେ। ଆପଣଙ୍କର ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆପଣ ଯଦି ଆଜି କୌଣସି ଯାନବାହନ କ୍ରୟ କରୁଛନ୍ତି, ଟିକେ ବୁଝି ବିଚାରି କ୍ରୟ କରନ୍ତୁ, ନଚେତ ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। କିନ୍ତୁ ଟିକେ ଶାରୀରିକ ସମସ୍ୟା ଆଜି ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣଙ୍କ ମନ ଟିକେ ଆଜି ଦୁଃଖ ରହିବ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା ପ୍ରାପ୍ତିରେ ମଧ୍ୟ ଟିକେ ବ୍ୟାଘାତ ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପି ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ କିଛି ରକ୍ତ ଅକ୍ଷତ ବା ନାଲି ଚାଉଳ ଏବଂ ସୁଗନ୍ଧିତ ଦ୍ରବ୍ୟ ଚନ୍ଦନ, ଅଗୁରୁ, ଜାଇଫଳ ଇତ୍ୟାଦି ପକେଇକି ଆପଣ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କିପରି କଟିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ବିଶେଷ ଭାବରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଙ୍କ ଦ୍ୱାରା ଆପଣଙ୍କୁ କିଛି ସୁଖ ପ୍ରାପ୍ତି ହୋଇପାରେ। ଆଜି କୌଣସି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆଜି ଆପଣ ବନ୍ଧୁବାନ୍ଧବଙ୍କ ମାନଙ୍କର କିଛି ସହାୟତା ରାଶି ମଧ୍ୟ ଆଜି ଆପଣ ପ୍ରାପ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ଆଜି ମିଳିବ। ଆପଣଙ୍କର କୌଣସି ନୂତନ ବନ୍ଧୁ ଆଜି ସୃଷ୍ଟି ହୋଇପାରନ୍ତି କିମ୍ବା ପୁରାତନ ବନ୍ଧୁଙ୍କର ଆଜି ମିଳନ ହୋଇଯାଇପାରେ। ଆପଣଙ୍କୁ ଆଜି ବନ୍ଧୁ ମିଳନରୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ମା କାଳୀଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ରକ୍ତ ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। କିପରି କଟିବ ଆଜି ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି ତୁଳା ରାଶିରେ ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଦିନଟି ଆପଣଙ୍କର ଟିକେ ମଧ୍ୟମ ଧରଣର ରହିବ। ଆପଣ ଆଜି ଗୋଟେ କାର୍ଯ୍ୟକୁ ଆପଣଙ୍କ ଦ୍ୱାରା ସେ କାର୍ଯ୍ୟ ହେବ ନାହିଁ, କିନ୍ତୁ ଆପଣ ଆଜି ସେଥିରେ ହାତ ମାରିଦେବେ, କହିବେ ମୁଁ କରିଦେବି। ସେଥିପାଇଁ ଆପଣଙ୍କୁ ଆଜି କିଛି ଦୁଃଖ ମଧ୍ୟ ପହଞ୍ଚିପାରେ। ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ଆପଣ ଯେଉଁ କାର୍ଯ୍ୟକୁ କରିପାରିବେ ନାହିଁ, ଆପଣ ସେ କାର୍ଯ୍ୟରେ ଆଜି କଦାପି ହାତ ଦିଅନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଯେଉଁ କାର୍ଯ୍ୟକୁ ଆପଣ କରିପାରିବେନି, ଆପଣ ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ଅସମ୍ମାନିତ ହେବାର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। କିନ୍ତୁ ଆଜି କୌଣସି ଦୁଃସାହସିକ କାର୍ଯ୍ୟ କରିବା ଯୋଗୁଁ ଆପଣଙ୍କୁ ଆଜି ଦୁଃଖ ଭୋଗିବାର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତି ଟିକେ ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପି ଏବଂ ଲାଇଟ୍ କଲର୍। ଆପଣ ଆଜି ମା ସରସ୍ୱତୀଙ୍କ ନିକଟରେ କିଛି ଧଳା ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି କିପରି କଟିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆପଣ ଆଜି ଯେଉଁ କର୍ମଟିକୁ କରୁଛନ୍ତି ଆଜ୍ଞା, ଟିକେ ପରାମର୍ଶ କରି କରନ୍ତୁ। ଆପଣଙ୍କର ଯଦି କିଛି ମାଲି ମୋକଦ୍ଦମା ସମସ୍ୟା ଲାଗି ରହିଛି, ତେବେ ଆଜି କୌଣସି ଆଇନଜୀବୀ ହୁଅନ୍ତୁ, ନଚେତ ଗୃହରେ କୌଣସି ଆପଣଙ୍କ ଠାରୁ ବଡ଼ ଲୋକ ବା ବୃଦ୍ଧ ଲୋକ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ପରାମର୍ଶ କରି ସୁଚିନ୍ତିତ ମତାମତ ଆପଣ ଆଜି ଗ୍ରହଣ କରି ନିଜର ମତବ୍ୟକ୍ତ କରନ୍ତୁ। ନଚେତ ଆପଣଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ନୂତନ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଯେଉଁ କାର୍ଯ୍ୟକୁ ଆଜି କରୁଛନ୍ତି, ଆପଣ ଅନ୍ୟର ପରାମର୍ଶ କରି ବା ଅନ୍ୟକୁ ପଚାରି, ବୁଝି ବିଚାରି ଆଜି ସେ କାର୍ଯ୍ୟକୁ କରନ୍ତୁ। ନଚେତ ଆପଣ ସବୁ ଠିକ୍ କରୁଥିବେ, ଟିକେ ଟିକେରେ ଏପରି ଅସୁବିଧା ହୋଇଯିବ, ଆପଣ ଆଜି ନିନ୍ଦିତ ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କିନ୍ତୁ କୌଣସି ଗୁରୁଜନମାନଙ୍କର ଆଜି ଆପଣ ସାହାଯ୍ୟ ମଧ୍ୟ ଆଶା କରିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା କଲର। ଆପଣ ଆଜି କୌଣସି ଶଙ୍କର ଭଗବାନଙ୍କ ନିକଟରେ ବା ଶିବ ଭଗବାନଙ୍କ ମନ୍ଦିରରେ ଆଜି କିଛି ବେଲପତ୍ର ଆପଣ ଆଜି ଚଢ଼ାନ୍ତୁ। ଆପଣଙ୍କ ନାଁ ଗୋତ୍ରରେ କିଛି ବେଲପତ୍ର ଆପଣ ଆଜି ଚଢ଼ାନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। କିପରି କଟିବ ଆଜି ଧନୁରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି ଧନୁରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଟିକେ ଭଲ ନାହିଁ। ଆଜି ହଠାତ୍ ଆପଣ କୌଣସି ଦୁଃଖ ଖବର ଶୁଣିପାରନ୍ତି। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣମାନଙ୍କ ପାଇଁ କିଛି ଘାତ ପ୍ରତିଘାତ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଶାରୀରିକ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି ଟିକେ ଆପଣମାନଙ୍କର ମତି ବା ମାନସିକ ଆଜି ଚଳଚଞ୍ଚଳ ଦେଖା ଦେଇପାରେ। ସେଥିଯୋଗୁଁ ଆଜି ବିଦ୍ୟା ପ୍ରାପ୍ତିରେ ଟିକେ ବିଳମ୍ବ ମଧ୍ୟ ହୋଇପାରେ। ମାନଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ସୁନେଲି। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବା ରାମ ଭଗବାନଙ୍କ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ବିଷୟରେ। କିପରି କଟିବ ଆଜି ମକର ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି ମକର ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆପଣମାନଙ୍କ ଦିନଟି ବହୁତ ବଢ଼ିଆ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣ ଆଜି ବାହା ବାହା ନେବେ। ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯଦି ମାଲି ମକଦ୍ଦମା କ୍ଷେତ୍ରରେ କୌଣସି କେସ୍ ଲାଗି ରହିଅଛି, ତାର ଫାଇନାଲ ହେଉନାହିଁ, ଆଜି ମଧ୍ୟ ଫାଇନାଲ ହୋଇଯିବାର ଯୋଗ ରହିଅଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଅଧିକ ଲାଭ ପାଇବାର ଯୋଗ ମଧ୍ୟ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଆପଣଙ୍କ ମନ ମୁତାବକ ବସ୍ତ୍ର ସମ୍ପଦ ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ। ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ବିଦ୍ୟାର୍ଥୀମାନେ କ୍ରୀଡ଼ା କ୍ଷେତ୍ରରେ କୌଣସି ମାନ ସମ୍ମାନ ମଧ୍ୟ ଆଜି ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ବା ମା ଦକ୍ଷିଣକାଳୀଙ୍କୁ ଆଜି କିଛି ରକ୍ତବର୍ଣ୍ଣର ପୁଷ୍ପ ବା ନାଲି ଫୁଲ ଆପଣ ଆଜି ଦେବୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କିପରି କଟିବ ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି, ବୁଝି ବିଚାରି କରନ୍ତୁ। ନଚେତ ଆପଣ ଆଜି ଦୁଃଖ ଭୋଗିବାର ମଧ୍ୟ ରହିଅଛି। ଆଜି ଚାକିରି କ୍ଷେତ୍ରରେ ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ମଧ୍ୟ ବିରକ୍ତ ଭାବ ଦେଖିପାରନ୍ତି। ଆପଣ ଆଜି ଅସମ୍ମାନିତ ହୋଇପାରନ୍ତି। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ନିଜସ୍ୱ କିଛି ରହିବ ନାହିଁ, ପରାଧୀନ ହେଲା ଭଳି ଲାଗିବ। ଆପଣ ଆଜି ପରର ଅଧୀନରେ ଦିନଟି ଆପଣଙ୍କର କଟିବ। ଯାହା କିଛି କରିବେ, ଅନ୍ୟର ଇଚ୍ଛା ମୁତାବକ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଆପଣ ଚାହୁଁଥିବେ ଗୋଟେ କାର୍ଯ୍ୟ, କିନ୍ତୁ ଆପଣ କରିପାରିବେ ନାହିଁ। ଆପଣ ଆଜି ଅନ୍ୟ ଦ୍ୱାରା କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତି ହେବାର ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ମନ ଟିକେ ଆଜି ଚଳଚଞ୍ଚଳ ଦେଖା ଦେଇପାରେ। ସେଥିଯୋଗୁଁ ଆପଣ ଆଜି ବିଦ୍ୟା କ୍ଷେତ୍ରରେ ମଧ୍ୟ ଟିକେ କମ୍ ଧରଣର ବିଦ୍ୟା ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚକୋଲେଟ୍ ଏବଂ ନୀଳ। ଆପଣ ଆଜି କୌଣସି ଶିବ ମନ୍ଦିରରେ ଶଙ୍କର ଭଗବାନଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। କିପରି କଟିବ ଆଜି ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଦିନ? ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ଆନନ୍ଦମୟ ରହିଛି। ଆଜି କୌଣସି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ଆପଣଙ୍କୁ ଆଜି କିଛି ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆଜି କୌଣସି ମାଲି ମକଦ୍ଦମା କ୍ଷେତ୍ରରେ ଯଦି କିଛି ଦିନରୁ କେସ୍ ଲାଗି ରହିଛି, ତାର ମଧ୍ୟ ଆଜି ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ଆଜି ମହିଳାମାନଙ୍କ କ୍ଷେତ୍ରରେ ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି। ଆଜି କୌଣସି ପଶୁ ସମ୍ପଦ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଆଜି ବିଦ୍ୟା କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ଧରଣର ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଶ୍ରବଣ କରୁଥିଲେ ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି କଟିବ ଆଜିର ଦିନ। ଆମେ ଆଶା କରୁଛୁ, ଆପଣମାନେ ଯଦି ଆମ ଭିଡ଼ିଓକୁ ଶ୍ରବଣ କରୁଛନ୍ତି ବା ଦର୍ଶନ କରୁଛନ୍ତି, ସମସ୍ତ ରାଶି ବିଷୟରେ ଆପଣ ଆଜି ଜାଣିସାରିଥିବେ। ତେଣୁ କିପରି କଟିବ ଆଜିର ଦିନ, ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନା କରିସାରିଛୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ଆଜି ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହିଲୁ, ଜୟ ଜଗନ୍ନାଥ।